ଆନ୍ତର୍ଜାତୀୟ ସ୍ତରରେ ଗୌରବ ଆଣିବେ ସମ୍ବଲପୁର ଜିଲ୍ଲା ଠେମରା ଗ୍ରାମର ଅଂଶୁମାନ ବାବୁ। ଚଳିତ ମାସ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଥାଇଲାଣ୍ଡର ପାଟାୟାଠାରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତୀୟ ସଫ୍ଟ ଟେନିସ୍ ଚାମ୍ପିଅନସିପ୍ 2023ରେ 18 ବର୍ଷରୁ କମ୍ ବର୍ଗରେ ଅଂଶଗ୍ରହଣ କରିବା ପାଇଁ ଅଂଶୁମାନ ମନୋନୀତ ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ ମୋଟ 16 ଜଣଙ୍କ ମଧ୍ୟରୁ ଠେମରା ଗ୍ରାମର ଏହି ଅଂଶୁମାନ ହେଉଛନ୍ତି ଓଡ଼ିଶାର ଏକମାତ୍ର ମନୋନୀତ ଖେଳାଳି, ଯିଏକି ଆଗାମୀ ସେପ୍ଟେମ୍ବର ମାସରେ ଚାଇନାଠାରେ ହେବାକୁ ଥିବା ଏସିଆନ୍ ଗେମ୍ରେ ମଧ୍ୟ ଭାଗ ନେବାର ଗୌରବ ଅର୍ଜନ କରିଛନ୍ତି। ଅଂଶୁମାନ ପ୍ରଥମେ କମିଶନର କଲୋନୀଠାରେ ତତ୍କାଳ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସମୟରେ ଖୋଲାଯାଇଥିବା ବୀର ସୁରେନ୍ଦ୍ର ସାଏ ଟେନିସ୍ କୋର୍ଟରେ ପ୍ରଥମେ ସେ ତାଲିମ ନେବା ପରେ ବର୍ତ୍ତମାନ ଯୁକ୍ତ 2 ବିଜ୍ଞାନ ବର୍ଷରେ ଅଧ୍ୟୟନ କରୁଥିବା ବେଳେ ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲ ଭୁବନେଶ୍ୱରଠାରେ ଟେନିସ୍ ତାଲିମ ନେଉଛନ୍ତି। ତାଙ୍କର ଏହି ସଫଳତା ପାଇଁ ସମ୍ବଲପୁର କାହିଁକି ସମଗ୍ର ଓଡ଼ିଶାରୁ ତାଙ୍କ ପାଖକୁ ଛୁଟୁଛି ଅଜସ୍ର ଅଭିନନ୍ଦନ ଓ ଶୁଭେଚ୍ଛା। ଏହି ସଫଳତା ଅଂଶୁମାନ ପାଇଥିଲେ ବି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ତାଙ୍କ ପାଖରେ ଅର୍ଥ ସାଜିଛି ବାଧକ। ଫଳରେ ଗତକାଲି ସମ୍ବଲପୁର ଜିଲ୍ଲାପାଳ ଅନ୍ୟନାଥ ଦାସଙ୍କୁ ଭେଟି ଏଥିରେ ସହଯୋଗ କରିବା ପାଇଁ ଅଂଶୁମାନ ହାତ ପାତିଥିବା ଜଣାପଡ଼ିଛି। ଟେନିସ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ତରଫରୁ ଚୟନ ହୋଇଥିବା ଅଂଶୁମାନ ହେଉଛନ୍ତି ଠେମରା ଗ୍ରାମର ନିବାସୀ ତଥା ବର୍ତ୍ତମାନ ସମ୍ବଲପୁର ଚାରଭାଟିରେ ରହୁଥିବା ସଞ୍ଜୀବ ବାବୁ ଓ ଗାୟତ୍ରୀ ବାବୁଙ୍କ ଦ୍ୱିତୀୟ ପୁତ୍ର। ସମ୍ବଲପୁର ତଥା ରାଜ୍ୟ ପାଇଁ ଗୌରବ ଆଣିଦେଇଥିବା ଅଂଶୁମାନଙ୍କ ଏହି ସଫଳତା ସର୍ବଭାରତୀୟ ସ୍ତରରେ ଗୌରବ ଆଣିଛି ସତ, କିନ୍ତୁ ଅର୍ଥର ଅଭାବ ଯୋଗୁଁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନେଇ ଦେଖାଦେଇଛି ଅନିଶ୍ଚିତତା। ତେବେ ଟେନିସ୍ ଭଳି ଖେଳରେ ଏହି ଉଦୀୟମାନ କିଶୋର ଖେଳାଳି ଅଂଶୁମାନଙ୍କ ପ୍ରତି ଜିଲ୍ଲାପାଳ ତଥା ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ସହଜରେ ହାତ ବଢ଼ାଇଲେ ଅଂଶୁମାନ ଯେ ଆଗାମୀ ଦିନରେ ଆନ୍ତର୍ଜାତୀୟ ସ୍ତରରେ ରାଜ୍ୟରେ ଏକ ଗୌରବ ଫେରାଇ ଆଣିବେ, ସେଥିପାଇଁ ସେ ଆଶାବାଦୀ ରହିଛନ୍ତି। ତେଣୁ ଏ ଦିଗରେ ସମସ୍ତଙ୍କ ସେ ସହଯୋଗ ଆଶା କରିଛନ୍ତି।